ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯାତ୍ରାର ଶୁଭ ଲକ୍ଷଣ ଏବଂ ଯାତ୍ରାର ଅଶୁଭ ଲକ୍ଷଣ ବିଷୟରେ ଆପଣମାନଙ୍କୁ କହୁଛି। ଯାତ୍ରାର ଶୁଭ ଲକ୍ଷଣ ହେଲା, ଆମେ ଯଦି ଯାତ୍ରା କରିବା ସମୟରେ ଶୃଗାଳ ଦେଖିବା, ତେବେ ଆମର ଶୁଭ ହୁଏ ଏବଂ ମୃତ ପ୍ରାଣୀମାନଙ୍କର ଯେଉଁ ଶବ ନେଉଥିବେ, ତାକୁ ମଧ୍ୟ ଦେଖିଲେ ଆମର ଶୁଭ ହୁଏ ଏବଂ ଜଳପୂର୍ଣ୍ଣ କଳସ ଦେଖିଲେ ମଧ୍ୟ ଶୁଭ ହୁଏ। ଆମର ଯଦି ଡାହାଣ ପାର୍ଶ୍ୱରେ ମଧ୍ୟ ବ୍ରାହ୍ମଣ ଓ ମୃଗ ଦେଖିବା, ତେବେ ମଧ୍ୟ ଶୁଭ ହୁଏ ଏବଂ ବାମ ପାର୍ଶ୍ୱରେ ଯଦି ଗାଈ ଉପରେ କୁଆ ବସିଥିବ, ତେବେ ଶୁଭ ହୁଏ। ଏସବୁ ହେଲା ଯାତ୍ରାର ଆମର ଶୁଭ ଲକ୍ଷଣ। ଯାତ୍ରାର ଅଶୁଭ ଲକ୍ଷଣ, ଆମେ ଯଦି ଯାତ୍ରାର ଅଶୁଭ ଲକ୍ଷଣ ହେଲା, କୁଟୁମ୍ବ ମଧ୍ୟରେ କଳହ ଲାଗିଥିବ, ଗୁରୁଜନମାନଙ୍କ ମନରେ ଅଶାନ୍ତି ଥିବ ଏବଂ ଘରେ କିଏ ମରିଯାଇଥିବ କିମ୍ବା ଜନ୍ମଗ୍ରହଣ କରିଥିବ, ଏସବୁ ଦେଖି ଆମେ ଯଦି ଘରୁ ବାହାରିବା, ତେବେ ଆମର ଏଇସବୁ ହେଲା ଅଶୁଭ ଲକ୍ଷଣ। ତଥା ଯଦି ଆମର ଅକାଳରେ ଯେଉଁ ବୃଷ୍ଟିପାତ ହୁଏ, ତା'ମାନେ ଅଦିନିଆ ଯେଉଁ ମେଘଟା ଯଦି ହେବ, ତା ମଧ୍ୟ ଆମେ ଯଦି ଦେଖିକି ଘରୁ ବାହାରିବା, ତେବେ ଆମର ଅଶୁଭ ଲକ୍ଷଣ ଯାତ୍ରାର। ତଥା ଗୋଟିଏ ବସ୍ତ୍ର ପିନ୍ଧିବାକୁ ଚାହୁଁଥିଲା ବେଳେ ଆମେ ଖୋଜିବା ଏବଂ ତାକୁ ନ ପାଇବା ବା ନ ମିଳେ, ତେବେ ମଧ୍ୟ ଅଶୁଭ ଲକ୍ଷଣ। ଏସବୁ ଦେଖିଲେ ଆମର ଯାତ୍ରାର ଅଶୁଭ ଲକ୍ଷଣ ବୋଲି ଆମେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।